ଏସ୍ଟି ନ୍ୟୁଜ୍, ସତ୍ୟର ସନ୍ଧାନରେ ଆମେ। ବିଶିଷ୍ଟ ବଲିଉଡ୍ ସିଙ୍ଗର ତପୁ ମିଶ୍ରଙ୍କ ପରଲୋକ। ଶେଷରେ ଆଖି ବୁଜିଲେ ଜଣେ ଜଣାଶୁଣା ଗୀତିକାର ତପୁ ମିଶ୍ର। ମୃତ୍ୟୁ କେତେବେଳେ ଆସେ, କେଉଁଠି ଆସେ, କିଏ ବା ଜାଣିଥାଏ। ଠିକ୍ ସେମିତି ଏକ ଦୁଃଖଦ ଘଟଣା ଘଟିଛି ବଲିଉଡ୍ ଜଗତର ଜଣେ ବିଶିଷ୍ଟ ସିଙ୍ଗର ତପୁ ମିଶ୍ରଙ୍କ ସହିତ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ତପୁ ମିଶ୍ରଙ୍କ ଦେହାନ୍ତ ଘଟିଛି। କରୋନା ଆକ୍ରାନ୍ତ ହେବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ପରେ ଯଦିଓ କରୋନାରୁ ସୁସ୍ଥ ହୋଇଥିଲେ, କିନ୍ତୁ ପରେ ତାଙ୍କ ଶରୀରରେ ଲଗାତାର ଭାବେ ଅକ୍ସିଜେନ୍ ଲେବୁଲ୍ କମିଥିଲା। ପରେ ତାଙ୍କର ଆଇସିୟୁରେ ଚିକିତ୍ସା ଜାରି ରହିଥିଲା। ଦୀର୍ଘ 28 ଦିନ ହେଲା ଜୀବନ ସହ ସଂଗ୍ରାମ କରି ଶେଷରେ ହାରିଗଲେ ତପୁ। ତାଙ୍କର ଅକ୍ସିଜେନ୍ ଲେବୁଲ୍ ଲଗାତାର କମୁଥିବା ବେଳେ ଏଥିରେ ସୁଧାର ଆସିନଥିଲା। ତାଙ୍କୁ ଅକ୍ସିଜେନ୍ ଦିଆଯାଉଥିଲା। ପ୍ରଥମେ ଗୋଟିଏ ହସ୍ପିଟାଲରେ 6 ଦିନ ଚିକିତ୍ସା କରିବା ପରେ ଆଉ ଏକ ହସ୍ପିଟାଲକୁ ତାଙ୍କୁ ଚିକିତ୍ସା ଲାଗି ସ୍ଥାନାନ୍ତର କରାଯାଇଥିଲା। ସେ ଗୁରୁତର ହୋଇପଡ଼ିଥିବା ଖବର ଆସିବା ପରେ କଳାକାରମାନେ ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଥିଲେ। କିନ୍ତୁ ଶନିବାର ତପୁ ମିଶ୍ର ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ବିୟୋଗରେ ଶୋକର ଛାୟା ଖେଳିଯାଇଛି। Bureau report, ST news. ST news, ସତ୍ୟର ସନ୍ଧାନରେ ଆମେ।